ବ୍ୟକ୍ତି ଚୋର ଲକ୍ଷଣ। ଏଇଟା ହଉଛି ଗୋଟେ ପୋଖରୀ 300 ମାଛ ଥିଲେ। କେତେ ମାଛ ଥିଲେ? 300 ମାଛ। 300 ମାଛ। ତୁ ଗଣିଦେଲୁ ସାଙ୍ଗେ ସାଙ୍ଗେ। ଆପଣ କହିଲେ 300 ମାଛ ଥିଲେ। ମନେକର 300 ମାଛ ଥିଲେ। ଆଜ୍ଞା। 300 ମାଛରୁ 150 ମାଛ ହେଲେ ଭାକୁର ଆଉ 150 ହେଲେ କଣ? ମୁଁ କଣ ପଶିଦେଲି ନା କଣ? ମୁଁ କଣ ଜାଣିଥିଲି ମତେ ପଚାରୁଛୁ? ସେଇଥିପାଇଁ କହୁଛି ମନେକର 150 ମାଛ ହେଲେ ଭାକୁର ଆଉ 150 ହେଲେ ରୋଇ। ଗୋଟା ଲୋକଟି ଆସିକି ତା ଦେହ ସଇଲାଣି ବିଷ ପକେଇଦେଲା। କଣ ପକେଇଲା? ବିଷ ପକେଇଦେଲା। ତ ଆଉ କେତେ ମଲେ କେତେ ରହିଲେ? ଟୋଟାଲ ତ ସବୁ ଗଲେ ଆଉ ରହିଲେ କି? ପୋଖରୀ ଆଉ କିଛି ମାଛ ରହିଲେ? କେମିତି ସେ ବିଷ ଖାଇଦେଲେ? ଭୁଲ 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 କଣ ସାର୍? ଦାସ ତୋ ଦେଇ ପାଠ ଭୁଲ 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 ଆଉ ରହିଲେନି। ଆବେ ମାଛ ଗୁରା ତ ବିଷ ଖାଇକି ମଲେ ପୋଖରୀରେ ରହିବେ ନା ଆମ୍ବୁଲାନ୍ସରେ ଘରକୁ ପଳେଇବେ? କୋଉଠିକାର ଅକାଳ କୁଷ୍ପାଣ୍ଡ।